ବାହାରେ ଗୋଟେ ନ ବୋରିଂ ହେଲେ ପାଣି ଲାଗି ଭିଡ଼ ଜମେଇଛନ୍ ଶହେ ଜନ ସକାଳ ହେଲେ ଲାଇନ ବାନ୍ଧିକି ଯାଉଛନ୍ ଛୁଆ ନ ବୁଢ଼ା ବୁଢ଼ୀ ଅଛେ ଓଭରହେଡ୍ ଟାଙ୍କି ଲାଗିଛେ ଘରେ ଘରେ ଷ୍ଟାଣ୍ଡ ପୋଷ୍ଟ ତାର ପରେ ବି ପାଣି ଲାଗି ଗୁଲଗୁଲା ଆପଣମାନେ ଦେଖୁଥିବାରି ଦୂର ସେଉଛେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହିଙ୍ଗମା ଗାଁ ପାଞ୍ଚଟା ୱାର୍ଡ ଥିବାରି ଗାଁରେ ପ୍ରାୟ 5000 ଲୋକ ରହିସନ୍ ହେଲେ ଦେଖୁନ୍ ତ ପିଇବା ପାଇଁ ଟିକେ ଲାଗି କେନ୍ତା ଗୁଲଗୁଲା ହେଉଛନ୍ ଇନ ଲୋକମାନେ ସକାଳ ହେବା କି ନାଇଁ ଛୁଆ ନୁ ଢାଙ୍ଗରି ଏନ୍ତା କି ବୁଢ଼ା ବୁଢ଼ୀ ତ ପାଇଁ ଚିନ୍ତା ସମକେ ଲାଗିଥିସି କାମକାଜ ଛାଡ଼ିକିନା ନଲକୁଆ ପାଖେ ଭିଡ଼ ଜମାସନ୍ ଗାଁରେ ଥିବା ନଲକୁଆ ବ୍ୟବହାର ଲାୟକ ନାଇଥିବା ଲାଗି ଗାଁ ବାହାରେ ଥିବା ନଲକୁଆ ଉପରେ ସଭେ ନିର୍ଭର କରସନ୍ ଗୋଟେ ନ ମାତ୍ର ବୋରିଂ ଥିବା ଲାଗି ପାଇଁ ଟିକେ କାଜି ଘଣ୍ଟା ଘଣ୍ଟା ଟାକବାକେ ପଡ଼ୁଥିବାର କହିଛନ୍ ଇନ ଲୋକମାନେ ଆମର ଗାଁ ଆଜ୍ଞା ହିଙ୍ଗମା ବହୁତ ବଡ଼ଟେ ଗାଁ ଆମର ଇନେ 4000 ଅଧିକା ଲୋକ ଅଛୁ ପାଣି ଲାଗି ବହୁତ ଅସୁବିଧା ହେଉଛେ ଆମେ ବେଶୀ କରି ଖରା ମାସ ହେଲେ ଆଜ୍ଞା ବହୁତ ଛାଟି ପିଟି ହେଉଛୁ ଆମର ଛୁଆମାନେ ବି ବୁତଲ ବୁତଲା ଧରିକରି ଭାଇ ବହେନମାନେ ବି ସାଇକେଲେ ଆସୁଛନ୍ ମା ବୋହୁ ମାନେ ଆମେ ଏନ୍ତା ଗରିଆ ଧରିକିରି ଆଉଛୁ ସକାଳ ପାଇଲେ ପାଣି ଲାଗି ଆମେ ଇନେ ଲାଇନ୍ ଲାଗୁଛୁ ଆମକୁ ମହାଦେବୀରୁ ପାଣି ସପ୍ଲାଏ କରୁ ସମସ୍ତେ ପିଇବାର ଲାଗି ବାଡ଼ି ହଇରାଣ ହେଉଛନ୍ତି 2-3 କିଲୋମିଟର ପାଣି ନେଇଯିବାକେ ପଡ଼ୁଛେ ମା ମାନେ ବେଶୀ ହଇରାଣ ହେଇଯାଉଛନ୍ ପାଣି ସରଣ ସାଙ୍ଗେ ସାଙ୍ଗେ କରୁନ୍ 6-3 ମାସ ଭିତରେ କରିଦେଉ ଗୋଟେ ଆଡ଼େ ହିଙ୍ଗମା ଗାଁ ଲୋକଙ୍କ ଲାଗି ବନା ହେଇଥିବା ପ୍ରକଳ୍ପ କାମ ସରି ନେପାରବା ପାଇପ୍ର ଭିନ୍ ଭିନ୍ ଜାଗା ଫାଟି ଯାଇଥିବାର ବେଲ୍କେ ଷ୍ଟାଣ୍ଡ ପୋଷ୍ଟ ମାନେ ଭିଲ୍ ଭାଙ୍ଗିଗଲାନ ଯାହା ଲାଗି ଦୁର୍ବଳିଆ କାମ ହେଉଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ ଅଭିଯୋଗ ବାବଦ ନେଇ ଜୁନିୟର ଇଞ୍ଜିନିୟର ଠାନୁ ଜିଲ୍ଲା ଅଧିକାରୀ ତ ସମକେ ଜନେଇଥିଲେ ବିଲ୍ କିଏ ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍ ଲୋକମାନେ ସେଆଡ଼େ ବାବଦ ନେଇ ପଚରାବାନୁ ସମସ୍ୟାର ସମାଧାନ ହେବା ଆଉ ଲୋକଙ୍କୁ ପାଇଁ ଯୋଗାଇ ଦିଆଯିବା ବୋଲି କଥା ଦେଇଛନ୍ ଜିଲ୍ଲାପାଳ ଆଜିକି 7 ବର୍ଷ ହେଲାନ ଆମେ ଇ ପାଣି ଖାଇବା ପାଣି ଅସୁବିଧା ସୃଷ୍ଟି ହେଉଛେ ଯେତେ କାର୍ଯ୍ୟକ୍ରମ ଯାହା ବି କଲେ ଯାହାକେ ଜଣାଲେ ମଧ୍ୟ ସେଇଟା କିଛି ହୋଇ ନାଇଁ ପାର୍ବା ଆଜିକି ତାମାନେ 8-10 ବର୍ଷ ହେଲାନ ତାମାନେ ପ୍ରକଳ୍ପ କାମ ଚାଲିକି ଟାଙ୍କି ମାନ 2-3 ଜାଗାରେ ତାମାନେ ତିଆରି ହେଇଛେ କିନ୍ତୁ କୌଣସି ଟାଙ୍କିରୁ ତାମାନେ ପାଣି ତାମାନେ ବାହାରବାର ଚାନ୍ସ ନାହିଁ ପାଣି ପ୍ରକଳ୍ପରେ ଲୋକମାନେ ପାଇ ନାଇଁ ପାର୍ବା ଘର ଘରରେ ଆଉ ଏବେ ଯେନ୍ ନୂତନ ପ୍ରୋଜେକ୍ଟ ତାମାନେ ଆସିଛି ପାଣି ପ୍ରକଳ୍ପରେ ଆମର ସେ ପୁରୁଣା ପାଇପ୍ ଯେନ୍ ଲାଗିଥିଲା 8-10 ବର୍ଷ ହେଲାନ ସେଟା ପାଣି ଫାଟିକିରି ବହୁତ ଜାଗାରେ ତାମାନେ ପାଣି ଲିକେଜ୍ ହେଇକିରି 90% ପାଣି ଭଟାକେ ପଲେଇ ଯାଉଛେ ନିଶ୍ଚିତ ଭାବରେ ଆପଣ ଅଭିଯୋଗ କରିଛନ୍ ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇ ଯେତେ ଶୀଘ୍ର ହେବ ପାଣି ଦିଆଯିବା ଖରା ମାସେ ପିଇବା ପାଣି ଲାଗି ଗୁଲଗୁଲା ଖରା ଯେତିକି ବଢ଼ୁଛେ ତାର ସଙ୍ଗେ ପାଣି ଦୁଃଖଭିଲ ସେତିକି ବଢ଼ୁଛେ 5 ବର୍ଷ ହେବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବନା ହେଉଛି ହେଲେ କେବେ କାମେ ଲାଗବା କାହାକି ଭିଲ୍ ଜଣା ନାଇଁନ ଖାଲି ଘର ଦ୍ୱାରେ ଷ୍ଟାଣ୍ଡ ପୋଷ୍ଟ ଲଗେଇ ଦେଇକିନା ଚୁପ୍ ପଡ଼ିଛେ ପ୍ରଶାସନ ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।